एक हजार एक दशमिक चौदह कोटी टंका रे आगामी दुई वर्ष भितरे आकु सृष्टि करिया पे आज राज्य मंत्रिमंडल अनुमोदन कर निर्माण विभाग गोटे प्रस्ताव अफ वाइडनिंग एंड स्ट्रेंथनिंग अफ मार्सा घाई जम्बू रोड जीरो किलोमीटर रु चौबीस चौबीस किलोमीटर छः सौ मीटर पर्यटन

ইনফ্রাষ্ট্রকচর প্রাইভেট লিমিটেড সর্বনিম্ন নিবিদা কু ক্যাবিনেট অনুমোদন দিয়েছেন এবং এই মারসাঘাই জম্মু রাস্তার প্রশস্তিকরণ এবং স্ট্রেন্দনিং কাজকু একইশ মাছ ভিতরে সম্পন্ন করা লক্ষ্য রাখাই আজি এই নিষ্পি আজ অনুমোদন দিয়ে যাই তাপরে জল সম্পদ বিভাগের দুইটি প্রস্তাব গোটি হই জ केनाल लाइनिंग प्रोजेक्ट आगु दुई दफार तेर चौदह मसीह आरंभ होता प्रथम दफार को कोमीटर करा कर द्वितीय दफार अठर उन्नीस रु बिश तेईस भितर तीन शह सात कोमीटर केलिंग कर दुईटी फेज्रे जो काम कर तार सफलता देख राज्य सरकार এই যে যোজনাটি কগামী পাঁচ বর্ষপ বৃদ্ধি করা যাচ্ছে এবং এই যোজনার নাম কু মুখ্যমন্ত্রী কেনাল লাইনিং যোজনা হিসাবে নামিত করা এই পাঁচ বর্ষের দুই হাজার বত্রিশ দশমিক নোটি ব্যয় চালুতে দুইশ সতী দশমিক বাষট কিলোমিটর কেনাল লাইনিং সহ सॉरी तीन शह किलोमीटर तीन शह बार कोमीटर एक्जिस्टिंग जो केनाल लाइन चलु से के केल सहित तो, पखापाखी नौशह पंचावन किलोमीटर नुआ के लाइनिंग करा जो थे मेजर मीडियम और माइनर इरीगेसन प्रोजेक्टर केनाल को लाइनिंग जहाँफल आमर केनाल रहे, वाटर यूज एफिसीयसी बढ़ কেন তলমুন্ডু যে পঞ্চবার অসুবিধা হচ্ছে সে সমস্যা কু সমাধান করা আজ রাজ্য ক্যাবিনেট এই কার্যক্রম কু দু হাজার বত্রিশ দশমিক নই কোটি পাঁচ বর্ষপর্ষ আর পাঁচ এই যোজনা মুখ্যমন্ত্রী কেনাল লাইনিং যোজনা নামে আজ স্বীকৃতি প্রদান করেছেন তা সহ আগটি প্রস্তাব জলসম্পদ বিভাগ লা যে আমার অনেক অনাদেয় পুণা ডিউজ বিভিন্ন কম্পানি মানুষের পব্লিক সেক্টর প্রাইভেট কম্পানি মান উপরে পড়ি রাখা যার আদায় হয়ে পড়া এমনি বিভিন্ন সময়ের বিভিন্ন অদালতরে অনেক লিটিগেসন চলুচি তেম কিছি বর্ষ তলে আমি গোটে ওটি এস যোজনা করে পব্লিক সেক্টর মানুষ সেই পব্লিক সেক্টর তাঁর আগ্রহ বকেয়া দেয় ଏବଂ ତାର ସକ୍ସେସ୍ ଦେଖି ଏଇ ଯେଉଁ ଓଟିଏସ୍କୁ ସମସ୍ତଙ୍କ ପାଇଁ ଲାଗୁ କରାଯାଇଥିଲା ଆଜି ଓଡ଼ିଶାର ମା ମାନଙ୍କ ଲାଗି ଆଜି ଗୋଟେ ନିଶ୍ଚିନ୍ତ ଭାବରେ ଗର୍ବର ଦିନ ଗୌରବର ଦିନ ଆଜି ଓଡ଼ିଶା ରାଜ୍ୟ କ୍ୟାବିନେଟ୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ମିଶନ ଶକ୍ତି ସ୍କୁଟର ଯୋଜନା ଆଜି ଶୁଭାରମ୍ଭ କରାଯାଉଛି ଆଜି ରାଜ୍ୟ କ୍ୟାବିନେଟ୍ ତାହାକୁ ଅନୁମୋଦନ କରାଯାଇଛି ଏହି ଯୋଜନା ମାଧ୍ୟମରେ ଯୋଗ୍ୟ ସଦସ୍ୟମାନେ ସେମାନଙ୍କ ପସନ୍ଦ ମୁତାବକ ସ୍କୁଟର କିଣିବା ଲାଗି ଏକ ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବ୍ୟାଙ୍କ ଋଣ ଉପରେ ସମ୍ପୂର୍ଣ୍ଣ ସୁଧ ଫେରସ୍ତ ପାଇବେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ରାଜ୍ୟ କ୍ୟାବିନେଟ୍ ବୈଠକରେ ଏହି ଯୋଜନାକୁ ଦିଆଯାଇଥିବା ମଞ୍ଜୁରୀ ଏକ ଐତିହାସିକ ପଦକ୍ଷେପ ଅଟେ ରାଜ୍ୟରେ ଏକ ମିଶନ ଶକ୍ତି ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟମାନଙ୍କୁ ସାହାଯ୍ୟ ଯୋଗାଇ ଦେବା ପାଇଁ ପଞ୍ଚାୟତଠାରୁ ଜିଲ୍ଲା ପର୍ଯ୍ୟନ୍ତ ମହାସଂଘର ସ୍ଥାପନା କରାଯାଇଛି ମହାସଂଘ ପ୍ରତିନିଧି ଏବଂ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ମାନେ ମିଶନ ଶକ୍ତି ସ୍ୱୟଂସହାୟକ ଗୋଷ୍ଠୀମାନଙ୍କର ଆର୍ଥିକ ଅନ୍ତର୍ଭୁକ୍ତିକରଣ ଦକ୍ଷତା ବୃଦ୍ଧି ତାଲିମ ଜୀବିକା ପ୍ରୋତ୍ସାହନ ଏବଂ ବଜାର ସଂଯୋଗୀକରଣ ଦିଗର ଦିଗରେ ଗୁରୁତ୍ୱପୂର୍ଣ୍ଣ ସେବା ଯୋଗାଇ ଦେଉଛନ୍ତି ରାଜ୍ୟରେ ମହିଳା ସଶକ୍ତିକରଣ ଦିଗରେ ସେମାନଙ୍କର ଅବଦାନକୁ ସ୍ୱୀକୃତି ଦେବା ସହ ସେମାନଙ୍କୁ ନିଜ କାର୍ଯ୍ୟ ତୁଲାଇବାକୁ ଆହୁରି ସୁଗମ କରିବା ଲାଗି ରାଜ୍ୟ ସରକାର ସ୍କୁଟର କ୍ରୟ ସମ୍ବନ୍ଧୀୟ ଋଣ ଉପରେ ସୁଧ ଛାଡ଼ର ଘୋଷଣା କରିଛନ୍ତି ସମ୍ପ୍ରତି ସିଆର୍ ପି ସିଏମ୍ ଏମ୍ବିକେ ପ୍ରାଣୀମିତ୍ର କୃଷିମିତ୍ର ବ୍ୟାଙ୍କ ମିତ୍ର ଜୀବିକା ସହାୟିକା ଉଦ୍ୟୋଗୀ ମିତ୍ର ବି ସି ଏଇଭଳି ପ୍ରାୟ ପଚସ୍ତରି ହଜାର କମ୍ୟୁନିଟି ସପୋର୍ଟ ଷ୍ଟାଫ୍ କାର୍ଯ୍ୟରତ ଅଛନ୍ତି ସେହିପରି ଏକ ଲକ୍ଷ ପଚିଶ ହଜାର ଗ୍ରାମ ପଞ୍ଚାୟତ ୱାର୍ଡ଼ ବ୍ଲକ୍ ସହ ବ୍ଲକ୍ ଏବଂ ସହର ଜିଲ୍ଲାସ୍ତରୀୟ ମହାସଂଘର କାର୍ଯ୍ୟନିର୍ବାହୀ ସଦସ୍ୟା ଏବଂ ଯୋଜନା ଦ୍ୱାରା ଉପକୃତ ହେବେ ରାଜ୍ୟର ସମସ୍ତ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଏବଂ କାର୍ଯ୍ୟ ନିର୍ବାହୀ କମିଟିର ସଦସ୍ୟମାନଙ୍କୁ ଅଧିକ ସଶକ୍ତ କରିବା ପାଇଁ ମିଶନ ଶକ୍ତି ବିଭାଗ ସଂକଳ୍ପବଦ୍ଧ ଏହି ଯୋଜନାକୁ ବ୍ୟାପକ ଭାବରେ ଉପଲବ୍ଧ କରାଇବା ସହିତ ସୁଚାରୁ ରୂପେ କାର୍ଯ୍ୟକାରୀ କରିବା ନିମନ୍ତେ ଆଗାମୀ ପାଞ୍ଚ ବର୍ଷ ମଧ୍ୟରେ ପାଞ୍ଚଶହ ଅଠେଇଶ ପଏଣ୍ଟ ପଞ୍ଚାବନ କୋଟି ଟଙ୍କାର ବଜେଟ୍ ନିର୍ଦ୍ଧାରଣ କରାଯାଇଛି ମିଶନ ଶକ୍ତି ସ୍କୁଟର ଯୋଜନା କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଏବଂ କାର୍ଯ୍ୟନିର୍ବାହୀ କମିଟିର ସଦସ୍ୟମାନଙ୍କର ବ୍ୟକ୍ତିଗତ ଯାତାୟତକୁ ସୁଗମ କରିବା ସହ ସେମାନଙ୍କର କାର୍ଯ୍ୟଦକ୍ଷତା ବୃଦ୍ଧି ସହିତ ସାମାଜିକ ପରିବର୍ତ୍ତନ ତଥା ରାଜ୍ୟରେ ମହିଳା ସଶକ୍ତିକରଣ ଦିଗରେ ଏକ ଉଲ୍ଲେଖନୀୟ ପଦକ୍ଷେପ ହେବ ଆହୁରି ମଧ୍ୟ ଗୋଟିଏ ଖୁସିର ଖବର ରାଜ୍ୟ କ୍ୟାବିନେଟ୍ ବନ ସୁରକ୍ଷା ସମିତିର ଗୃହ ନିର୍ମାଣ ପାଇଁ ଥିବା ପ୍ରସ୍ତାବକୁ ମଧ୍ୟ ମଞ୍ଜୁର ମିଳିଛି ଗ୍ରାମବାସୀମାନଙ୍କର ବିଭିନ୍ନ କାର୍ଯ୍ୟକଳାପକୁ ସୁଚାରୁ ରୂପେ ସମ୍ପାଦନ ନିମନ୍ତେ ଏକ ସାଧାରଣ ସୁବିଧା କେନ୍ଦ୍ର ଯୋଗାଇବା ପାଇଁ ବନ ସୁରକ୍ଷା ସମିତି ଗୃହ ନିର୍ମାଣର ଆବଶ୍ୟକତା ଅଛି ଜଙ୍ଗଲର ସଂରକ୍ଷଣ ଏବଂ ସୁରକ୍ଷା କ୍ଷେତ୍ରରେ ବନ ସୁରକ୍ଷା ସମିତି ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ ତେଣୁ ସରକାର ବନ ସୁରକ୍ଷା ସମିତି ପାଇଁ ସାରା ରାଜ୍ୟରେ ପ୍ରାୟ ଦଶ ହଜାର ଗୃହ ନିର୍ମାଣ ପାଇଁ ନିଷ୍ପତ୍ତି ନେଇଛନ୍ତି ଏହି ଗୃହ ଗୁଡ଼ିକୁ ଚାରିବର୍ଷ ଅର୍ଥାତ୍ ଦୁଇ ହଜାର ତେଇଶ ଚବିଶରୁ ଦୁଇ ହଜାର ଛବିଶ ସତେଇଶ ମଧ୍ୟରେ ପର୍ଯ୍ୟାୟକ୍ରମେ ନିର୍ମାଣ କରାଯିବ ଏହି ଗୃହଗୁଡ଼ିକ ବନ ସୁରକ୍ଷା ସମିତି ଏକ ସମ୍ମିଳନୀ କକ୍ଷ ତଥା ନିଷ୍ପତ୍ତି ଗ୍ରହଣ ଆୟ ବୃଦ୍ଧିକାରୀ କାର୍ଯ୍ୟକଳାପ ନ୍ୟସ୍ତ ଅଞ୍ଚଳ ଅଞ୍ଚଳର ପରିଚାଳନା ଓ ସୁରକ୍ଷା ସମ୍ବନ୍ଧୀୟ ବୈଠକ ନିମନ୍ତେ ବ୍ୟବହାର କରିପାରିବେ বন সুরক্ষা সমিতি গৃহ গ্রামে এক অনুষ্ঠান ভাবেচিত হব বন সুরক্ষা সমিতি গৃহ নির্মাণপ্রে দিহাজার তেইশ চব্বিশ আর্থিক বর্ষে দুইশ পচাশ কোটি টঙ্কা বজেট ব্যবস্থা করা এই বজেট ব্যবস্থার চলিত দিহাজার তেইশ চব্বিশ আর্থিক বর্ষে দুই হাজার নশ একচাল কোটি বন সুরক্ষা সমিতি গৃহ নির্মাণ করা লাগে লক্ষ্য ধার্য ଚାଷୀ ଭାଇମାନଙ୍କ ହିତ ପାଇଁ ଏବଂ ସେମାନଙ୍କ ମେରୁଦଣ୍ଡକୁ ସୁଦୃଢ ରଖିବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆଜି କ୍ୟାବିନେଟରେ ନିଆଯାଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ଆଜି କ୍ୟାବିନେଟ୍ ଏହାକୁ ଅନୁମୋଦନ ଦେଇଛି ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଯେଉଁ ପ୍ରାଥମିକ ସମବାୟ ସମିତିଗୁଡ଼ିକ ରହିଛି ସେ ସମବାୟ ସମିତି ଜରିଆରେ ଚାଷୀ ଭାଇମାନଙ୍କୁ ବିଗତ ଦିନରେ ଋଣ ପ୍ରଦାନ କରାଯାଇଛି ଏବଂ ଏହି ସମବାୟ ଅନୁଷ୍ଠାନ ଗୁଡ଼ିକ ଦୁଇ ହଜାର ଦୁଇ ହଜାର ଏକ ବର୍ଷରେ ମାତ୍ର ଚାରିଶହ ଅଠତିରିଶ ଦଶମିକ ଛତିଶ କୋଟି ଟଙ୍କାର ଫସଲ ଋଣ ଛଅ ଦଶମିକ ଚାଳିଶ ଲକ୍ଷ ଚାଷୀଙ୍କୁ ଲଗାଣ କରିଥିବା ବେଳେ ଦୁଇ ହଜାର ବାଇଶ ତେଇଶ ବର୍ଷରେ ଷୋହଳ ହଜାର ଛଅଶହ ତେୟାଅଶି ଦଶମିକ ସତାବନ କୋଟି ଟଙ୍କାର ଫସଲ ଋଣ ଚଉତିରିଶ ଦଶମିକ ସତାବନ ଲକ୍ଷ ଚାଷୀଙ୍କୁ ପ୍ରଦାନ କରିବାରେ ସଫଳ ହୋଇଛନ୍ତି ସେଥିମଧ୍ୟରୁ ବତିଶ ଦଶମିକ ତେୟାଳିଶ ଲକ୍ଷ କ୍ଷୁଦ୍ର ଓ ନାମମାତ୍ରା ଚାଷୀଙ୍କୁ ଏକ ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ମୋଟ ତେର ହଜାର ନଅଶହ ଚଉଷଠି ଦଶମିକ ଚଉଷଠି କୋଟି ଟଙ୍କାର ଫସଲ ଋଣ ଲଗାଣ କରିଅଛନ୍ତି ଯାହାକି ସଂଖ୍ୟାରେ ଚଉବାନ ପରସେଣ୍ଟ ଚଉରାନବେ ପରସେଣ୍ଟ ଚଉରାନବେ ପ୍ରତିଶତ ଓ ଋଣ ପରିମାଣର ଚଉରାଅଶୀ ପ୍ରତିଶତ ଅଟେ ବର୍ତ୍ତମାନ ରାଜ୍ୟ ସରକାର ଦୁଇ ହଜାର ବାଇଶ ତେଇଶ ବର୍ଷଠାରୁ ନିୟମିତ କୃଷିଋଣ ପରିଶୋଧ କରୁଥିବା ରାଜ୍ୟର ଚାଷୀମାନଙ୍କୁ ଉଭୟ ଖରିଫ୍ ଓ ରବି ଋତୁରେ ବ୍ୟାଙ୍କମାନଙ୍କ ଦ୍ୱାରା ଏକ ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଫସଲ ଋଣ ଉପରେ ସୁଧହାର ଶୂନ ପରସେଣ୍ଟ ବିନା ସୁଧ ରଖିଥିବା ବେଳେ ଏକ ଲକ୍ଷ ଟଙ୍କାରୁ ଊର୍ଦ୍ଧ୍ୱ ଓ ତିନିଲକ୍ଷ ଟଙ୍କା ପର୍ଯ୍ୟନ୍ତ ଫସଲ ଋଣ ଉପରେ ସୁଧହାର ମାତ୍ର ଦୁଇ ପ୍ରତିଶତ ରଖିଛନ୍ତି